କଂଗ୍ରେସ ନେତାକୁ କେମିତି ଓଡ଼ିଶାର ଦୁର୍ବଳ ହେଇଯାଇ ତ ସବଳ ହେବ, କାହାକୁ ଦେଲେ ହେବ, କ'ଣ କଲେ ହେବ, ଚାରିଆଡ଼େ ସେ ମନ୍ଥନ କରୁଛନ୍ତି। ଖାଲି ସେ ଏକୁଟିଆ ନୁହଁ, ଆହୁରି ଚାରିଜଣ ଆସି ଆମର ସବୁ ଜିଲ୍ଲା ବୁଲୁଛନ୍ତି, ଏଆଇସିସିରୁ ଆସିକି ସବୁ ପ୍ରକାର ତଥ୍ୟ ଗଲେ ରାହୁଲ ଗାନ୍ଧୀ କାଲି ପରଦିନ ଫରେନ୍ରୁ ଫେରିବେ। ଆଉ ରାହୁଲଜୀ ସୋନିଆଜୀ ଯାହାକୁ ଫାଇନାଲ୍ କରିବେ ସେ ହେବ ପିସି ସଭାପତି। ଆମେ ଖାଲି ସଜେସନ୍ ଦେଇଛୁ, ଚାରୋଟି ୱାର୍କିଂ ପ୍ରେସିଡେଣ୍ଟ କରିଦିଅ, ଆଠଟି ଭାଇସ୍ ପ୍ରେସିଡେଣ୍ଟ କରିଦିଅ, କୋଡ଼ିଏଟି ଜେନେରାଲ୍ ସେକ୍ରେଟେରୀ କରିଦିଅ, ବଢ଼େଇ ଦିଅ, ଜିଲ୍ଲାୱାରି ବାଣ୍ଟି ଦିଅ, ଦାୟିତ୍ୱ ଲାଗିଲା ରେସ୍ପନ୍ସିବୁଲ, ତାହେଲେ 2024 କଂଗ୍ରେସ କମି। ସିଏ ଖାଲି ମତଟା ନେଇଛନ୍ତି କି ମତ, ସିଏ ତ ଜୀବନ ଯାକ କଂଗ୍ରେସ ଏଗେନେଷ୍ଟରେ ଲଢ଼ିଲେ, ସେ କ'ଣ ମତ ଦେବେ କଂଗ୍ରେସକୁ? ଆମେ ଯିବାଟା ଯାଇଛେ, କିନ୍ତୁ ସେ କ'ଣ ମତ ଦେବେ? ଆମେ ଜୀବନ ଯାକ ତାଙ୍କ ସହିତ ଲଢ଼ିଲୁ, ତାଙ୍କ ମତ କିଛି କାମ ଦେବ, ଏ ଖାଲି ନବା କଥା ଆଉ କ'ଣ, ଚାରିଆଡ଼ୁ ଟିକେ ସଂଗ୍ରହ କରିବା। ଆଉ ତାହେଲେ ଇଏ ଖାଲି ଚିଠିଟା ଲେଖିଦେଲେ କ'ଣ ହବ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହିସାବରେ? ତଥ୍ୟ ଦଉନି, ଲେଖିନାହାନ୍ତି, ସିଏ ଲେଖିଛନ୍ତି ଯେ ଇନଫ୍ରାଷ୍ଟ୍ରକ୍ଚର ଦିଅ, ଜାଗା ଦିଅ, ସେ ଏକଥା ଲେଖିନାହାନ୍ତି। ଛାଡ଼ ହେଇଯାଉ, ଗରିବ ଲୋକ ଗୁଡାକ ଆସୁଛନ୍ତି ପଶ୍ଚିମାଞ୍ଚଳରୁ ଆସି କଟକ, ହେଇଯାଉ, କ'ଣ ହେଇଯାଉଛି? ଆରେ ଭାରତ ୟୁପିରେ ଦୁଇଟା ହାଇକୋର୍ଟ, 6 ମାସ ଏଠେଇ ବସିବ, 6 ମାସ ଲକ୍ଷ୍ନୌରେ ବସିବ, ସେମିତି ହବ? ହେଇଯାଉ, ସମସ୍ତେ ସୁଯୋଗ ପାଆନ୍ତୁ, ପଶ୍ଚିମାଞ୍ଚଳ ଲୋକ ସୁଯୋଗ ପାଆନ୍ତୁ, ବେଞ୍ଚ ହେଇଯାଉ ହାଇକୋର୍ଟର, ଖୁବ୍ ବଢ଼ିଆ ହବ, ମୋର ଅଭିନନ୍ଦନ ନିହାତି। ଆଉ ଗୋଟେ ଖାଲି ଗୋଟେ ଧୂଆଁ ବାଣ ଦେଖେଇକିରି ଚିଠି ଲେଖିଦେବା, ଏଗୁଡ଼ା ପାଣିର ଗାର। ତଥ୍ୟ ସହ ଦିଅ, ଜାଗା ଦିଅ, ଅର୍ଥ ଦିଅ, ଖୋଲିଯାଉ, ଗରିବ ଲୋକମାନେ ପଶ୍ଚିମାଞ୍ଚଳର ଉପକାର ପାଆନ୍ତୁ। ଆଜି ଶ୍ରମିକ ଦିବସ, କିନ୍ତୁ ଲକ୍ଷ ଲକ୍ଷ ଶ୍ରମିକ କରୋନା ସମୟରେ ରାଜ୍ୟକୁ ଆସିଥିଲେ, କିନ୍ତୁ ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାର ନିଯୁକ୍ତି ଦେଇପାରିଲେ, ସେମାନେ ପୁଣି ଥରେ ସେମାନେ ନିଯୁକ୍ତି ପାଉନାହାନ୍ତି, ବଣ୍ଡେଲ ଲେବର ଘରେ ବସିଛନ୍ତି, କହୁଛନ୍ତି ଆମକୁ ବଞ୍ଚିବାକୁ ଦିଅ, କିଛି ସୁବିଧା ନାହିଁ। ଗୁଡ଼ାଏ ବଣ୍ଡେଲ ଲେବର ରହିଛନ୍ତି, ଠିକ ବର୍ଷକ ତଳେ ପ୍ରାୟ 1.5 ଲକ୍ଷ 2 ଲକ୍ଷ କେବଳ ଗଞ୍ଜାମ ମୁଖ୍ୟମନ୍ତ୍ରୀ ଜିଲ୍ଲାରେ ଘରେ ବସିଛନ୍ତି, ନୟାଗଡ଼ ଜିଲ୍ଲାରେ ବସିଛନ୍ତି, ଖୋର୍ଦ୍ଧା ଜିଲ୍ଲାରେ ବସିଛନ୍ତି, ଗାଁ ଗହଳି ଗଲେ ସେମାନେ ଆଉ ବାହାରକୁ ଯାଇନାହାନ୍ତି, ତାଙ୍କୁ ବଞ୍ଚିବାକୁ ସୁଯୋଗ ଦିଅ ନବୀନ ବାବୁ। ସ୍ୱତନ୍ତ୍ର ଆପଣ 5T କୁହନ୍ତୁ, ଯେତେ ବଣ୍ଡେଲ ଲେବର ଫେରିଥିଲେ କ'ଣ କରୁଛନ୍ତି, କେଉଁ ଅବସ୍ଥାରେ ଅଛନ୍ତି, କେଉଁ ଗାଁରେ କେତେ, କେଉଁ ବ୍ଲକରେ କେତେ, କେଉଁ ଜିଲ୍ଲାରେ କେତେ, କେଉଁ ଅବସ୍ଥାରେ ଅଛନ୍ତି, ସ୍ୱତନ୍ତ୍ର ବ୍ୟବସ୍ଥା ଗୋଟେ କରିବା ପାଇଁ ଆପଣ ଜରିଆରେ 5T ନିର୍ଦ୍ଦେଶ ଦିଅନ୍ତୁ। ଏଇନା 5T ଯେଉଁଠି ହାତ ମାରୁଛି କାମ ହେଇଯାଉଛି, ଓ ଖଣ୍ଡପଡ଼ା 100 କୋଟି, ଏ କଟକ ଚଣ୍ଡୀ ୟା ଭିତରେ ବାହାରିବ, ଲିଙ୍ଗରାଜ ବାବାରେ 50 କୋଟି, ଜଗନ୍ନାଥ 1.5 ହଜାର କୋଟି, ମାଡ଼ି ଯାଅ ମାଡ଼ି ଯାଅ ନବୀନ ବାବୁ, କୁଳେ ପୁଣ୍ୟ କାମ କର, ସାଡ଼େ ରାମନାମଙ୍କ ମନ୍ଦିର କରିକି ମୋଦି ଯେଉଁ ଉଚ୍ଛେଦ କରୁଛି, ତୁମେ ଆମର ଚାରିଆଡ଼େ କରିଦେଉନ ଦେବାଦେବୀ ମନ୍ଦିର, ଆମେ ବି ଉଚ୍ଛେଦ କରିଦେବା। ଭାଇ କେନ୍ଦ୍ରମନ୍ତ୍ରୀ ଆଜି କହିଛନ୍ତି ବିଶେଷ କୋଟିଆକୁ ଯିବାକୁ ଦେଉଛି ରାଜ୍ୟ ସରକାର, ରାଜ୍ୟ ସରକାର ସେ ପାଇଁ ପ୍ରଚେଷ୍ଟା କରୁନାହାନ୍ତି, ଯେଉଁଥିପାଇଁ କୋଟିଆବାସୀ ଚାହୁଁଛନ୍ତି, ସେ ଖାଲି ଗୋଟେ ଗୋଟେ କମେଣ୍ଟ କ'ଣ ଦେଉଛନ୍ତି? ଗୋଟେ ପରଦିନ ଯାହା ମୁଁ ଖୁସି ଲାଗିଲା, 445 MIP ପାଇଁ ଭାରତ ସରକାର ଟଙ୍କା ଦେଇ ସେ ଚେଷ୍ଟା କରି କରେଇଛନ୍ତି, ଆମ ଏରିଆର ଯୋଡ଼େ ବି ଯେ ପାଇଛି ଭଲ। ଆଉ ଜଳସେଚନ ପାଇଁ ତୁମର ଦାନ ଗୋଟେ ଟଙ୍କା ନାହିଁ, ଆମେ ବାରମ୍ବାର କହୁଛୁ ମୁଖ୍ୟମନ୍ତ୍ରୀ କି ଛତିଶଗଡ଼ ଉପରେ ବନ୍ଧ ପକାଇ ପାଣି ନେଲା, ଆମର ତଳେ ପାଣି ପକାଇ ଦିଅ, ବନ୍ଧ ପକାଇ ଦିଅ, 9 ହଜାର କୋଟି ଖର୍ଚ୍ଚ ହେବ, ମୁଖ୍ୟମନ୍ତ୍ରୀ କହିଦେଲେ ପାଣିର ଗାର। ଆଉ ତୁମେ ସେଇଠି ଆମ ରାଜ୍ୟ ପାଇଁ ସେଣ୍ଟରରେ ଅଛ, ପଇସା ଅଛି, 11 ବନ୍ଧ ପକାଇ ଦେଉନ, ଆଉ କିଛି ନାହିଁ, ଖାଲି ଶୁଖିଲା ଗଭର୍ଣ୍ଣମେଣ୍ଟ ତୁମେ କରିଦିଅ, ଯଦି ଓଡ଼ିଶା ସରକାର ନ କଲେ ତୁମେ 11 ବନ୍ଧ କରିଦିଅ, ଭାରତ ସରକାରଙ୍କ ତରଫରୁ ଆମେ ଧନ୍ୟବାଦ କରିବୁ, ଭଲ ମନ୍ତ୍ରୀଟିଏ ମୁଁ କାହିଁ ନଟରପଟର ଟିକେ ହେଇଯାଉଛି, ମୁଁ କିଛି ଜାଣିପାରୁନି, କିନ୍ତୁ ଗୁଡ଼ିଏ MIP ପାଇଁ ଟଙ୍କା ଦେଇଛି, କାମ ଆରମ୍ଭ ମୁଁ ଯୋଡ଼େ ପାଇଛି, ଧନ୍ୟବାଦ।
आलो पोहुमा आजिरो चाटा कोन भारी नियारा नियारा लागुची ये कोउचा बा ये होची नेक्टर टी स्वादरे बेस्ट आउ क्वालिटी रे नंबर 1 ओडिसा रो नंबर 1 टी नेक्टर टी एक सतेज सकाळ रो सतेज अनुभूति।